କାମ କରିବା ପୂର୍ବରୁ କେହି ଯଦି ମନା କରିଦିଏ, ବହୁତ ଖରାପ ଲାଗେ। ସେଥିପାଇଁ କୌଣସି ବି କାମ କରିବା ପୂର୍ବରୁ ଆମେ ବହୁତ ଥର ଭାବୁ, ଏ କାମ ଆମ ପାଇଁ ଠିକ୍ ହେବ କି ନ ହେବ, ଏ କାମଟିକି ଆମେ କରିପାରିବୁ କି ନ କରିପାରିବୁ। ଠିକ୍ ସେମିତି ଏକ ସୁନ୍ଦର କାହାଣୀଟେ ଶୁଣନ୍ତୁ। ଦୁଇ ଭାଇ ଥିଲେ। ବଡ଼ ଭାଇର ବୟସ 10+ ହେବ, ସାନ ଭାଇର 6+ ହେବ। ଦୁଇ ଭାଇ ଖେଳୁଥାନ୍ତି। ହଠାତ୍ ଖେଳୁ ଖେଳୁ ବଡ଼ ଭାଇ କୂଅ ଭିତରୁ ଖସି ପଡ଼ିଲା। ସାନ ଭାଇ କୂଅ ପାଖକୁ ଯାଇ ଦେଖେ ତ ବଡ଼ ଭାଇ ପାଣି ଭିତରେ ବୁଡ଼ି ଯାଉଛନ୍ତି। ଛୋଟ ପିଲାଟି ଭାବିଲା, କ'ଣ କରିବ, କ'ଣ କରିବ? ଦୂର ଦୂର ପର୍ଯ୍ୟନ୍ତ ଦେଖେ ତ ଆଖିକୁ କେହି ଦେଖାଯାଆନ୍ତି ନାହିଁ। କାହାକୁ ଗୋଟେ ଡାକିବ କି କହିବ କି ମୋ ଭାଇ ଏ କୂଅ ଭିତରେ ପଡ଼ିଛି, ତାକୁ ବାହାର କର। ସେ କାହାରିକୁ ପାଇଲା ନାହିଁ। ହଠାତ୍ ସେଇ ସମୟରେ ଗୋଟେ ବାଲ୍ଟି ଉପରେ ନଜର ପଡ଼ିଲା। ବାଲ୍ଟି ଦେହରେ ଗୋଟେ ରସି ବନ୍ଧା ହୋଇଥାଏ। ବାଲ୍ଟିଟାକୁ ଆଣିଲା ଆଉ ଆଣିକିରି ଭାଇକୁ କହିଲା, ଭାଇ, ମୋ ବାଲ୍ଟିରେ ବନ୍ଧା ହେଇଥିବା ରସିଟାକୁ ମୁଁ ଧରୁଛି ଆଉ ବାଲ୍ଟିଟାକୁ ପକଉଛି, ତୁ ବାଲ୍ଟିଟାକୁ ଧ। ଛୋଟ ପିଲାଟି ବାଲ୍ଟିଟାକୁ କୂଅରେ ପକାଇଦେଲା ଆଉ କହିଲା, ଭାଇ, ଏ ବାଲ୍ଟିଟାକୁ ତୁ ଜଲ୍ଦି ଧ। ବଡ଼ ଭାଇ ଆତ୍ମବିକଳେ ରସିରେ ବନ୍ଧା ହେଇଥିବା ବାଲ୍ଟିଟାକୁ ଜୋରରେ ଜାବୁଡ଼ି କରି ଧରିଲା ଆଉ ଉପରେ ଥିବା ଛୋଟ ପିଲାଟି ରସିକୁ ଧରି ଦେହରେ ଯେତିକି ବଳ ଅଛି, ଯେତିକି ବି ତାକତ ଅଛି, ସବୁ ଲଗେଇ ଜୋର ଜୋରେ ଜୋର ଜୋରେ ଟାଣିବାକୁ ଲାଗିଲା। ଶେଷରେ ପିଲାଟି ରସିକୁ ଟାଣି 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 ଭାଇକୁ ଉପରକୁ ଉଠେଇଦେଲା। ଯେଉଁ ପିଲା ଗୋଟେ ବାଲ୍ଟିଏ ପାଣି ଉଠେଇବା ପାଇଁ ବଳ ନଥିଲା, ଯେଉଁ ପିଲାକୁ କୌଣସି ଉଚ୍ଚ ଆବାଜରେ କଥା କହିଲେ ସେ ଡରି ଯାଉଥିଲା, ସେଇ ପିଲାର ଏତେ ସାହସ ଆସିଲା କୋଉଠୁ, ଯୋଉଥିକି ସେ ଜଣକା ଜୀବନ ବଞ୍ଚେଇ ଦେଲା? କାହିଁକି? କାହିଁକି ନା ଦୂର ଦୂର ପର୍ଯ୍ୟନ୍ତ କେହି ନଥିଲେ ସେ ପିଲାକୁ କହିବା ପାଇଁ କି ତୁ ଏ କାମ କରିପାରିବୁ ନାହିଁ। ଦି ଭାଇ ଘରକୁ ଫେରିଲେ। ଘରକୁ ଫେରିବା ସମୟରେ ବାଟରେ କିଛି ଲୋକ ଦେଖାହେଲେ। ଲୋକ ପଚାରିଲେ କି ତମେ ଦି ଭାଇ କୁଆଡ଼େ ଯାଇଥିଲ? ଦି ଭାଇଙ୍କ ମନରେ ଭୟ ଆସିଲା କି ଯଦି ଆମେ କହିଦେବୁ ଆମେ କ'ଣ ଭୁଲ କରି ଆସିଛୁ, ତ ଏଠି କଥା ଶୁଣିବୁ ଶୁଣିବୁ, ଘରେ ଗଲେ ବହେ ମାଡ଼ ଖାଇବୁ। ଏହି ସମୟରେ ଛୋଟ ପିଲାଟି ମୁହଁରୁ ବାହାରିଗଲା, ଭାଇ କୂଅରେ ପଡ଼ିଯାଇଥିଲା, ମୁଁ ତାକୁ କୂଅରୁ ଉପରକୁ ବାହାର କଲି। ଛୋଟ ପିଲାର କଥାଟିକୁ ଶୁଣି ସମସ୍ତେ ଆଚମ୍ବିତ ହେଇଗଲେ ଆଉ ତାକୁ ପଚାରିଲେ, ବାପା, ତୁ ଏ କାମ କେମିତି କଲୁ? ପିଲାଟି ସୁନ୍ଦର ଜବାବ ଦେଲା କି କୂଅ ପାଖରେ ବାଲ୍ଟି ପଡ଼ିଥିଲା, ବାଲ୍ଟିରେ ରସି ବନ୍ଧା ହେଇଥିଲା, ରସିଟାକୁ ମୁଁ ଧଇଲି, ବାଲ୍ଟିଟାକୁ କୂଅରେ ପକାଇଦେଲି ଆଉ ଭାଇକୁ କହିଲି, ଭାଇ, ବାଲ୍ଟିଟାକୁ ଧ। ଭାଇ ବାଲ୍ଟିଟାକୁ ଜୋରରେ ଜାବୁଡ଼ି ଧରିଲା ଆଉ ମୁଁ ରସିଟାକୁ ଟାଣି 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 କୂଅ ଭିତରୁ ଭାଇକୁ ଉପରକୁ ବାହାର କରିଦେଲି। ଲୋକଙ୍କୁ ପିଲାଟିର କଥା ଗୁଡ଼ିକ କାହିଁକି ଅଡ଼ୁଆ ଅଡ଼ୁଆ ଲାଗିଲା। ପାଖରେ ଥିବା ବୃଦ୍ଧ ଲୋକଙ୍କୁ ଯାଇ ପଚାରିଲେ କି ଏ କାମ ସେ କେମିତି କଲା? ବୃଦ୍ଧ ଲୋକଟି କହିଲା, ସେ ତ କହୁଛି କି କୂଅ ପାଖରେ ବାଲ୍ଟି ପଡ଼ିଥିଲା, ବାଲ୍ଟିରେ ରସି ବନ୍ଧା ହେଇଥିଲା, ରସିଟାକୁ ସେ ଧଇଲା ଆଉ ବାଲ୍ଟିଟାକୁ କୂଅରେ ପକାଇଦେଲା। ସିଧା କଥା, ସେଥିରେ କ'ଣ ଅଡ଼ୁଆ ଅଛି? ବୃଦ୍ଧ ଲୋକଟି କହୁଛି, ଅଡ଼ୁଆ ଏଇ କଥାରେ ଅଛି। ଏଇ କଥାରୁ ଏଇଆ ବୁଝାଯାଉଛି ଯେ ଯଦି ଆପଣ କିଛି କରିବାକୁ ଚାହୁଁଛନ୍ତି, ପ୍ରଥମେ ନିଜ ମନ କଥାକୁ ଶୁଣ, ନା କି ବାହାର କଥାକୁ ଶୁଣିବ। ଏ ବାହାର ଲୋକ ଦୁନିଆ ପ୍ରକାର କଥା କହିବେ, ତାଙ୍କ କଥାକୁ କେବେ ମୁଣ୍ଡରେ ପୁରେଇବ ନାହିଁ। ଏ କଥା ମନେ ରଖିଥାଅ, ଯଦି କୌଣସି ବି ଲୋକକୁ ଭାତରେ ବିଷ ଦେଇକି ତାକୁ ଖୁଆଯାଏ ତ ତା ପାଇଁ ଟ୍ରିଟମେଣ୍ଟ ରହିଛି। ହେଲେ କୌଣସି ଲୋକକୁ ଯଦି କାନରେ ବିଷ କଥା କୁହାଯାଏ, ତା ପାଇଁ ଟ୍ରିଟମେଣ୍ଟ ନାହିଁ। ଆଜିକା ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ।